ରେଜଲ୍ଟ କ'ଣ ହବ ମାଗଣା? ନବୀନ ବାବୁଙ୍କର ଯେଉଁ ଯୋଜନା ଟଙ୍କା ବଣ୍ଟା, ନଗଦ ବଣ୍ଟା, ସେଥିରେ ମୁଁ କିଛି କହିପାରିବି, କାରଣ ମୁଁ ତ ଜଟଣୀରେ ଫେଲ୍ ମାରିଗଲି ତାଙ୍କ ଆଗରେ ଆଉ। ସେ ଜାଣିକିରି ଅଣ୍ଟା ଫଣ୍ଟା ଆମର ଯେମିତି ନଥବ, ଦରଜରେ ଝୁଲୁଥବ, ଭୋଟକୁ ବାକ୍ସରେ ଫୁରେଇବ କରିଛି ଜାଣି ଶୁଣିକିରି। ଆଉ ଗୋଟେ ଦେଖ, ଚେୟାରମ୍ୟାନ୍ ଭୋଟ ହେବାକୁ ନାହିଁ ବ୍ଲକର, ଭାଇସ୍ ଚେୟାରମ୍ୟାନ୍ର ହେବାକୁ ନାହିଁ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ହେବାକୁ ନାହିଁ। ଆଉ ନୋଟିଫିକେସନ୍ ସରିଲାଣି କାଲିଠୁ ନୋମିନେସନ୍, ଏମିତି ଗୋଟେ କେଉଁଠି ହୁଏ? ଭୋଟର ଲିଷ୍ଟ ଯେଉଁ ବାହାରିଲା, ମିନିମମ୍ 15 ଦିନ ଟାଇମ୍ ଦିଆଯାଏ, 10 ଦିନରୁ 15 ଦିନ, 3 ଦିନ ବାହାରିଗଲା। ଏ ଯେଉଁ ୱାର୍ଡ଼ ଗୁଡ଼ାକ ଭୁବନେଶ୍ୱର ଜଟଣୀ ଖୋର୍ଦ୍ଧା ଫୋର୍ଦ୍ଧା ହେଇଛି, ଆଉ ଜଟଣୀ ଗୋଟେ 80% ହେଉଛି ସବର୍ଣ୍ଣ, ସେଠି ଗୋଟେ ହରିଜନ ଚେୟାରମ୍ୟାନ୍, ତାଙ୍କ ଇଚ୍ଛା ଯେଉଁଟା ସେ ଚାହିଁବେ କରୁଛନ୍ତି। ଆଉ ଏ ଯେଉଁ କମିଶନର, ଏ ହାତ ଟେକା ଲୋକ, ଏଗୁଡ଼ା କ'ଣ ଅଛି? ଆମେ ଭୁବନେଶ୍ୱର ପାଇଁ କାମ କରିଛୁ, ଖୋର୍ଦ୍ଧା ପାଇଁ କରିଛୁ, ଜଟଣୀ ପାଇଁ କରିଛୁ, କଟକ ପାଇଁ କରିଛୁ, ଆଶା କରୁଛୁ। ଭୁବନେଶ୍ୱର ଲୋକ ଶିକ୍ଷିତ ଲୋକ, ଯଦି ଦେଶୀ ମଦ ବିଦେଶୀ ମଦ ଜିନିଷପତ୍ର ଖାଦ୍ୟ ପଇସାରେ ଯଦି ଚେଞ୍ଜ ନ ହେବେ, ଗାଁ ଗହଳିରେ ଯେମିତି ଚେଞ୍ଜ ହେଇଗଲେ, ତାହେଲେ ଏଠି ପରିବର୍ତ୍ତନ ହେବ। ହଁ, ବହୁତ ଅଛି, ବହୁତ କାମ ଆମେ କରିଛୁ ଭୁବନେଶ୍ୱର ଆରମ୍ଭରୁ, ଡକ୍ଟର ମହତାବ ଟାଇମ୍ରୁ, ଯେତେ ପ୍ରକାର ଆଉ ମାନ ବଦଳି ଯାଇଛି ଭୁବନେଶ୍ୱର ଜାନକୀ ପଟ୍ଟନାୟକ, କେଉଁଠି ନନ୍ଦନକାନନ, କେଉଁଠି ଭୁବନେଶ୍ୱର, 1000 ଦିନରେ 1000 ଶିଳ୍ପରେ ଯୁଆଡ଼େ ଦେଖିବ, ମଞ୍ଚେଶ୍ୱରରୁ ଧରି ଆମେ ଚନ୍ଦୁଆ ଫନ୍ଦୁଆ ଧରିକିରି ବରୁଣେଇ ଧରି ଓଡ଼ିଶା ଯାକ, ବାଲେଶ୍ୱର, ଭଦ୍ରକ, କୋରାପୁଟ, କଳାହାଣ୍ଡି, ଗୋଟେ ଅଦ୍ଭୁତ ପରିବର୍ତ୍ତନ ଜାନକୀ ପଟ୍ଟନାୟକ କରିଛି। ଏଭ୍ରି ଗାଁରେ ପିଇବା ପାଣି, ଏଭ୍ରି ଗାଁରେ ଇଲେକ୍ଟ୍ରି। ଆଏ ମୁଖ୍ୟମନ୍ତ୍ରୀ, ମୁଁ ପଚାରି ଦେଉଛି, ଆଏ ମୁଖ୍ୟମନ୍ତ୍ରୀ, ଯେଉଁ କୋଶ୍ଚିନ୍ କରିଛ, ତୁମେ କହିଲ ରାଜକୋଷ ଗରିବ ଲୋକଙ୍କ ପଇସାରେ 30ଟା ଯାକ ଜିଲ୍ଲା ବସି ବାପାଙ୍କ ନାଁରେ ବିଜୁ ସ୍ମାର୍ଟ କାର୍ଡ଼, ସ୍ମାର୍ଟ କାର୍ଡ଼ ବାହାରୁଛି ନା, କଲେକ୍ଟର ମାନେ ଲୋକ ଗଦେଲିଂ କରିନାହାନ୍ତି, କେଉଁଠି ଥିଲ, କେଉଁଠି ଥିଲ? 1, 2, ତୁମେ ପ୍ରତି କାର୍ଡ଼ରେ 1000 ଦେଇନ, କ'ଣ ପାଇଁ ଦେଇଥିଲ? ପ୍ରତି ଛୋଟ ଦୋକାନୀକି 3000 ଦେଇନ, କ'ଣ ପାଇଁ ଦେଇଥିଲ? ପ୍ରତି ଘର ଭାଙ୍ଗିଛି 5000 ଦେଇଥିଲ, କ'ଣ ପାଇଁ ଦେଇଥିଲ? ପିଠା କରିବା ପାଇଁ ଭଉଣୀମାନଙ୍କୁ 5000 ଦେଇଛ, କ'ଣ ପାଇଁ ଦେଇଥିଲ? ଗୋଷ୍ଠୀ ନାଁରେ ଦେଇଛ 10000, କ'ଣ ପାଇଁ ଦେଇଥିଲ? ମୁଖ୍ୟମନ୍ତ୍ରୀ ଅପପ୍ରଚାର, ଆଉ ଗୋଟେ ବେଳା ଭଲ ପଡ଼ିଛି, ମାରିଯା ମାରିଯା, ଯେତେବେଳେ ଦୀପ ଜଳିବ ଦୂର ଦୂର ହେଇ ଜଳିବ, ସମୟକୁ ଅପେକ୍ଷା କର, ଏଗୁଡ଼ା ବଡ଼ ବଡ଼ କଥା କହୁଛ।